ଆମେ ଆସିଛୁ ବର୍ଷେ 8 ମାସ ହବ। 5ଟି ସରକାର ପ୍ରତ୍ୟେକ ସ୍କୁଲକୁ କୋଟି କୋଟି, ଶହ ଶହ, ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। ଟେବୁଲ, ଚେୟାର, ଭଲ ମନ୍ଦ ସବୁ ଯୋଗେଇଛନ୍ତି। କୁଆଡ଼େ ଗଲା ସେ? ଏବଂ ଇଏ ଯୋଉ ବାସ୍ତବ ଚିତ୍ର ତାଙ୍କର 24 ବର୍ଷ, ମୁଁ କାଲି ମଧ୍ୟ ମୁଁ କହିଥିଲି, ଆମେ ମାନେ ବର୍ଷେ 8 ମାସରେ ଆମେ ଶିଶୁ। ଆମେ ସବୁ ପ୍ରକାରକୁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସିଏ ମାନେ ଆମର ସାରା ଓଡ଼ିଶାର ଯେଉଁ ଡେଭଲପମେଣ୍ଟ କାମ କରିବା ପାଇଁ ବହୁତ ଷ୍ଟେପ୍ ନେଇଛନ୍ତି। ବଜେଟରେ ମଧ୍ୟ ବହୁତ ପଇସା ରହିଛି, ସେ କାମ ହେଉଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଆମର ଯୋଉଠି ଯାହା ଡେଭଲପମେଣ୍ଟ ଅଛି, ଆଜି ତ ଅଛି, ବଜେଟ ଅଛି, ଇଏ ମାସ୍ ଏଜୁକେସନ ଆଉ ହାୟର ଏଜୁକେସନ ସବୁ ମଧ୍ୟ ଆଜି ବଜେଟ ଅଛି। ଆଜି ତଳେ ଦେଖିବେ, ଏଥିରେ ବହୁତ ଟଙ୍କା ଗତ ଆଉ ଗୋଟେ କଥା ମଧ୍ୟ ଆପଣ ଯଦି ଦେଖିବେ, ବିରୋଧୀ ଅଭିଯୋଗ କରୁଛନ୍ତି, ସ୍କୁଲରେ ଟିଚର ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ପ୍ରଫେସର ନାହାନ୍ତି। ଏଇ ଦେଢ଼ ବର୍ଷ ଭିତରେ ସବୁ ଫାଙ୍କା ହେଇଗଲା ନା? ଆଗରୁ ଥିଲା, ଆଗରୁ ପିଲା ସବୁ ଥିଲେ। କଣ ସ୍କୁଲର ପିଲା ଥିଲେ, ଟିଚର ଥିଲେ, ଆଉ କାହିଁକି ତାପରେ ଇଏ ସବୁ ମାନେ ଶହ ଶହ ସ୍କୁଲକୁ ବନ୍ଦ କରିଦେଇଛନ୍ତି? ନିଆଁ ଲଗା ସରକାର କହୁଛନ୍ତି ଆପଣ। ସରକାର କହୁଛନ୍ତି ନିଆଁ ଲଗା ସରକାର। କିଏ କହୁଛନ୍ତି? ଆଜ୍ଞା। ନିଆଁ ଲଗା ସରକାର କିଏ କହୁଛି? ଆଜ୍ଞା, ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଲେକ୍ଚର ନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ସେଟା ଆଜି ହେଲା ନା ଆଗରୁ ହେଇଥିଲା ଇଏ? ସେଇଟା କାଲି ଗତ ଏଇ ଗୋଟେ ବର୍ଷ ଭିତରେ ଭ୍ୟାକେଣ୍ଟ ହେଇଗଲା କି ସବୁ ଟିଚର? ଇଏ ତାଙ୍କର ସେମାନେ ମୋଟେ ଏଥର ତ 36,000 ଆମର ଟିଚର ଆପଏଣ୍ଟମେଣ୍ଟ କରିଛନ୍ତି। ଏବେ ପୁଣି ଏବେ ହେବେ, ପୁଣି 36,000 ଏବେ ପୁଣି ନିଯୁକ୍ତି ହେବେ ଟିଚର। ତାହେଲେ ଖୁବ୍ ଶୀଘ୍ର ସ୍କୁଲ କଲେଜରେ ଆମର ଦେଖିବେ, ଆଉ ଗୋଟିଏ ବର୍ଷ ଭିତରେ ଆମର ବୋଧେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ସବୁଗୁଡ଼ିକ ଆମେ ପାଳନ କରିବୁ। ଆମେ ନିଆଁ ଲିଭା ସରକାର, ଆମେ ନିଆଁ ଲଗା ସରକାର ନୁହେଁ। ସିଏ ସେମାନେ କହିବେ, ସେ ସେଇ କୋକେଇକି ଧରିକି ବୁଲୁଛନ୍ତି, କାନ୍ଦୁଛନ୍ତି, ଶଙ୍କା ଭାଙ୍ଗୁଛନ୍ତି, ସବୁ ଚଲେଇଛି। ପ୍ରତ୍ୟେକ ଦିନ କୋକେଇ ଧରିକି ବୁଲିଲେଣି, ତାପରେ ମାଟିଆ ଟିକା ଧରିକି ଚାଲୁଛନ୍ତି ତାକୁ ଇଏ କରିବା ପାଇଁ। କାଲି ଦେଖିଥିବେ ଆପଣଙ୍କର ଅରୁଣ ସାହୁ ତାର ମଥା ପିଟିକି କାନ୍ଦୁଛି ସେଇ କୁଟା ଶବ ଉପରେ। ଏଟା କଣ ତାଙ୍କୁ କହିବ ହେଁ? ମୁଁ କାଲି ବି କହୁଥିଲି, ମୁଁ କହିଲି, ଅରୁଣ, ତୁ ତ କଦା ମୁଁ ଦେଖିନଥିଲି, ଏବେ ଦେଖିଲେ ତୁ କେମିତି କାନ୍ଦୁଛୁ ସେଇ କୁଟା ଶବକୁ ଧରିକି, ବୁଝିଲ? ତେଣୁ ଗତକାଲି ଅରୁଣ କହୁଥିଲି, ମୁଁ କହିଲି, ଅରୁଣ, ତୋତେ ତୋ ନିର୍ବାଚନ ମଣ୍ଡଳୀକୁ ପଠେଇଛନ୍ତି ନା ଏ ଶବକୁ ଧରି, କୁଟା ଶବକୁ ଧରି କାନ୍ଦିବା ପାଇଁ? ଯେତେବେଳେ କାନ୍ଦୁଛନ୍ତି ସବୁ ତାଙ୍କର ସମସ୍ତେ ବିଧାନସଭା ଚଲେଇ ଦଉଛନ୍ତି ନା, ବିଧାନସଭା ଚାଲୁଛି ନା। ସେମାନେ ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ସେ ଯେଭଳି ଭାବରେ ତାଙ୍କର ଚିନ୍ତାଧାରା, ସେ କେବେ ସେ ଭାବୁଛନ୍ତି 24 ବର୍ଷ ଗୋଟେ ପୋଖରୀରେ ଖେଳୁଥିଲେ, ପୋଖରୀର ମାଛଟେ ନାଞ୍ଜ ହଳେଇ ଖେଳେ, ଯେତେବେଳେ ଆଢ଼ି ଉପରକୁ ଚାଲି ଆସିବ ସେ ମାଛ କେତେ ସମୟ ଛଟପଟ ହବ? ଇଏ ବର୍ତ୍ତମାନ ସେଇ ଆଢ଼ି ଉପରେ ରହିକି ଛଟପଟ ହଉଛନ୍ତି। କେତେବେଳେ ଲଣ୍ଠନ ଧରିକି ବୁଲୁଛନ୍ତି, କେତେବେଳେ ମାଟି କେତେବେଳେ ମାଟି ଆଟିକା ଧରୁଛୁ। ଏବେ ତ ଇଏ ଆଟିକା, ମୁଁ ତାକୁ କହିଲି, ଗୋଟେ କାମ କର, ଏବେ ତୁମେ ଏକାଦଶାହ ପାଳନ କର। ମାଲ ଆଟିକାକୁ ଧରିକି ବୁଲୁଛନ୍ତି ସବୁ। ଆପଣଙ୍କର ଗୋଟେ କଥା ହଉଛି, ସବୁଥିରେ ଗୋଟେ ସୀମା ଅଛି। ଗୋଟିଏ ଆମର ଦେଖିବେ, ଆମେ ଏ ବିଧାନସଭାରେ ଏବଂ ଏଇ ଦେଢ଼ ବର୍ଷ 8 ମାସ ଆମ ମୋହନ ସରକାରରେ କେତେ ପ୍ରକାର ଡେଭଲପମେଣ୍ଟ କାମ, ବଜେଟରେ କେତେ ଟଙ୍କା ଦିଆହେଉଛି, ଯେତେ ପ୍ରକାର ସବୁ କାର୍ଯ୍ୟକ୍ରମ ଏସବୁ ଚାଲିଛି, ଆହୁରି ବହୁତ ହବ। ଯେ ଏ ଆପଣ ଦେଖିଥିବେ, ଏଇ ଯୋଉ ଧାନ ମଣ୍ଡି 800 ଦିଆଗଲା, ସେ କେବେ 100 ଟଙ୍କା ଦେଇପାରିଥିଲେ? 24 ବର୍ଷ ଭିତରେ 100ଟା ଟଙ୍କା ମଧ୍ୟ ଦେଇପାରିଲେନି ଚାଷୀମାନଙ୍କୁ ବୋନସ୍ ଧାନର। ଆମେ ଆଇଲୁ, 800 ଟଙ୍କା ସାଙ୍ଗେ ସାଙ୍ଗେ ଦେଲୁ। ତେଣୁ ସେ ସେଇ ରକମ କୋକେଇ ଧରି ବୁଲୁଥିବେ। ଏଇ ରକମ ଇଏ 5 ବର୍ଷ କାଳ ଦେଖିବେ, କୋକେଇ ଧରିକି ବୁଲିବେ। ଶେଷରେ ତାଙ୍କର ପାଖୁଡ଼ା ଧୀରେ ଧୀରେ ଖସିଲାଣି। ଆପଣ ଦେଖିନାହାନ୍ତି, ରାଜ୍ୟସଭା ଇଲେକ୍ସନରେ ଆପଣ ମୋତେ ପଚାରିଥିଲେ କଣ ହବ? ମୁଁ କହିଲି, ନାଟକର ଶେଷ ଅଙ୍କକୁ ଦେଖ, ଆମେ 3କୁ 3 ଜିତିବୁ। ଜିତିଲୁ କି ନାହିଁ କୁହନ୍ତୁ? ଲଣ୍ଡା ହେବେ କି ନାହିଁ? ସେମାନଙ୍କୁ ପଚାରିଲୁ ନଣ୍ଡା ହେବେ କି ନାହିଁ। ସେମାନେ ନଣ୍ଡା ହବା ଲୋକ ସେମାନେ। ଆମେ କଣ ନଣ୍ଡା ହବୁ? ଆମେ କାହିଁ ନଣ୍ଡା ହବୁ? ଆମର ନଣ୍ଡା ହବାର ନାହିଁ। ସିଏ ନଣ୍ଡା ହେବେ, କୋକେଇ ଧରିକି ବୁଲିବେ, ମାଲା ଟିକା ଧରିକି ବୁଲିବେ, ଚାରିଆଡେ ରାମ ନାମ ସତ୍ୟ ଜାଗିବେ। ଏଇ ପ୍ରକାର କାର୍ଯ୍ୟକ୍ରମ ତାଙ୍କର। ଅଯଥା ଶୁଣନ୍ତୁ ଆପଣ, ଗୋଟେ ବଡ କଥା ହଉଛି, ଇଏ ହଉଛି ଗଣତନ୍ତ୍ରର ମନ୍ଦିର। ପ୍ରତ୍ୟେକ ଦିନ ଗୋଟେ ବିଧାନସଭାରେ କେତେ ଖର୍ଚ୍ଚ ହଉଛି, କେତେ ଲକ୍ଷ ଟଙ୍କା ଯାଉଛି, ନଷ୍ଟ କରୁଛନ୍ତି ସେଇମାନେ, ବୁଝିଲେ? ଆପଣଙ୍କର ଗୋଟିଏ ସବୁ କଥାର ହଉଛି ମାନେ ଅତିଟା ଖରାପ, ଅତିଟା ଖରାପ।